ଆରେ ବହୁତ ଗରମ ଥିଲା, ସେଥିପାଇଁ ମୋଟୁ ପତଲୁ ରୁମ୍ରେ ଖେଳୁଥିଲେ। ହଠାତ୍ ପତଲୁର କଲ୍ ଆସିଲା। ପତଲୁ ବାହାରକୁ ଗଲା, ବାହାରେ କଥା ହୋଇ ଆସିଲା ଆଉ ଦେଖିଲା ମୋଟୁର ଲାସ୍ ପଡ଼ିଛି। ପତଲୁ ଦେଖି ଡରିଗଲା ଆଉ ଚୁଇଙ୍ଗମ୍ ସାର୍କୁ କଲ୍ କଲା। ଚୁଇଙ୍ଗମ୍ ସାର୍ ଆସିଗଲେ ଆଉ ମୋଟୁ ପତଲୁର ସବୁ ସାଙ୍ଗମାନଙ୍କୁ ଡାକିଲେ ଆଉ ଲାଷ୍ଟରେ ଭଲ କରି ଇନଭେଷ୍ଟିଗେସନ୍ କଲେ। ତାପରେ ଡକ୍ଟରକୁ ମଧ୍ୟ ଡାକିଲେ। ଡକ୍ଟର ଲାଷ୍ଟକୁ ଦେଖିଲା ମର୍ଡର 9ଟାରେ ହୋଇଛି। ତାପରେ ଡକ୍ଟର ଚାଲିଗଲା। ତାପରେ ଚୁଇଙ୍ଗମ୍ ସାର୍ ଇନଭେଷ୍ଟିଗେସନ୍ କଲେ। ପ୍ରଥମେ ଚୁଇଙ୍ଗମ୍ ସାର୍ ଡକ୍ଟର ଝଟକାକୁ ପଚାରିଲେ, 9ଟା ସମୟରେ ତମେ କ'ଣ କରୁଥିଲ? ଡକ୍ଟର ଝଟକା କହିଲା, ମୁଁ ମୋ ଲ୍ୟାବ୍ରେ କାମ କରୁଥିଲି। ତାପରେ ପୋଲିସ ପତଲୁକୁ ପଚାରିଲା। ପତଲୁ କହିଲା, ମଟୁ ଏବଂ ମୁଁ ଖେଳୁଥିଲୁ, ହଠାତ୍ ମୋର କଲ୍ ଆସିଲା, ମୁଁ ବାହାରକୁ ଚାଲିଗଲି ଆଉ ବାହାରୁ ଆସି ଦେଖେ ତ ମଟୁକୁ କିଏ ମର୍ଡର୍ କରିଦେଇଛି ଆଉ ମୁଁ ଆପଣଙ୍କୁ ସଙ୍ଗେ ସଙ୍ଗେ କଲ୍ କଲି। ଶେଷରେ ପୋଲିସ ଜନ୍କୁ ପଚାରିଲା ଆଉ ଜନ୍ କହିଲା, ମୁଁ ମଟୁ ପାଇଁ ଗୋଟିଏ ଜ୍ୟାକେଟ୍ ଆଣିବା ପାଇଁ ଯାଇଥିଲି। ପୋଲିସ ସମସ୍ତଙ୍କର ବୟାନ ରେକର୍ଡ କଲା ଆଉ ପୋଲିସ ଜାଣିପାରିଲା ଅସଲି ମର୍ଡରର୍ କିଏ। କ'ଣ ସାଙ୍ଗମାନେ, ଆପଣ ଜାଣିଛନ୍ତି ଅସଲି ମର୍ଡରର୍ କିଏ? ଯଦି ଜାଣିଛନ୍ତି କମେଣ୍ଟ କରି ଆପଣଙ୍କ ମତାମତ ଦିଅନ୍ତୁ। ବନ୍ଧୁଗଣ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବନ୍ଧୁଗଣ, ଅସଲି ମର୍ଡରର୍ ହେଉଛି ଜନ୍। ଷ୍ଟୋରି ଆରମ୍ଭରୁ କୁହାଯାଇଛି ବାହାରେ ବହୁତ ଗରମ ଥିଲା। ଏତେ ଗରମରେ ଜନ୍ କେମିତି କହୁଛି ମଟୁ ପାଇଁ ମୁଁ ଜ୍ୟାକେଟ୍ ଆଣିବା ପାଇଁ ଯାଇଥିଲି? ତେଣୁ ଜନ୍ ପୋଲିସକୁ ମିଛ କହୁଛି। ଜନ୍ ହିଁ ମଟୁକୁ ମର୍ଡର୍ କରିଛି। ତେଣୁ ପୋଲିସ ଜନ୍କୁ ଆରେଷ୍ଟ କଲା ଏବଂ ହାଜତରେ ଭର୍ତ୍ତି କରିଦେଲା।